ଚିତ୍ତବଧ ପ୍ରଥମ ଅଧ୍ୟାୟ ତ୍ରୟୋଦଶ ଭାଗ ସୃଷ୍ଟି ସର୍ଜନାର ବିଷୟ। ଶୁଣ ଆଗ କମଳିଣୀ ଦେଇ ଏକ ଚିତ, ପୁଣି ସୃଷ୍ଟି ସର୍ଜନାଗ ହଇଲା ଯେ ମନ୍ତ। ନିଗମ ବଚନ ଏହୁ ନ ଜାଣନ୍ତି କେହି, ଯହୁଁ ପଚାରିଲୁ ମତେ କହୁଅଛି ମୁହିଁ। ବ୍ରହ୍ମ ପ୍ରଳୟ ଜଳେ ଯେ ଶବଦ ହଇଲା, ସେ ଶବଦ ଆଦି ମାତା ଜନମ ହଇଲା। ଦେଖିଲେ ଜଳ ଭିତରେ ଆଦି ମାତା ରହି, ବିଚାର କଲେ ପ୍ରଳୟ ସବୁ ଗଲା ଦହି। ବିଷ୍ଣୁ ଆଦି ଦେବଗଣ ସର୍ବେ ନାଶ ଗଲେ, ଆପଣାର ତନୁ କେହି ରଖି ନ ପାରିଲେ। ବ୍ରହ୍ମ ପ୍ରଳୟକୁ ବ୍ରହ୍ମା ନ ପାରିଲେ ଜାଣି, ଏବେ ସଂସାର ରଚନା କରିବି ମୁଁ ପୁଣି। ବ୍ରହ୍ମା ପ୍ରଳୟ ହୋଇଛି ଏତେ ଉପସ୍ଥିତ, ତେଣୁ ସିନା ଏ ସକଳ ହୋଇଛି ବିଧ୍ୱସ୍ତ। ଏମନ୍ତ ବିଚାରି ଜଳେ ଥାଇ କଲେ ଧ୍ୟାନ, ଭାବିଲେ ପୃଥିବୀ ଶୂନ୍ୟ ହଇଲାଟି ଜାଣ। ଆପଣାର ହୃଦୟକୁ କାଢ଼ିଲେ ପରମ, ବଇଲେ ସଂସାରେ ପୁଣି କରାଅ ଜନମ। ଏମନ୍ତ ବୋଲି ପରମ ପୁରୁଷକୁ ଧରି, ଛାଡ଼ିଲେ ଜଳ ମଧ୍ୟରେ ବିଷ୍ଣୁଙ୍କୁ ସୁମରି। ଭାସିଲେ ଜଳ ମଧ୍ୟରେ ପରମ ପୁରୁଷ, ନ ପାଇଣ ସ୍ଥାନ କାହିଁ ନ କରନ୍ତି ବାସ। ପୁଣି ଆଦି ମାତା ମନେ କରନ୍ତି ବିଚାର, ଏକ ପରମରେ କାହିଁ ଅହିବ ସଂସାର। ପୁଣି ହି ମନରୁ ଜାତ କଲେ ମହାମାଇ, ସାଞ୍ଚିଲେ ନିଜ ଜୀବନ ତାହାଠାରେ ନେହି। ଗଭୀର ପ୍ରଳୟ ଜଳେ ତାକୁ ଦେଲେ ମେଲି, ବୁଡ଼ିଗଲେ ଜଳେ ପଡ଼ି ତକ୍ଷଣ ସେ ବାଳି। ବଇଲେ ଗୋ ମହାମାଇ ବିଷ୍ଣୁ ପାଦେ ସେବ, ତର ଅଙ୍ଗ ତିନି ପୁର କର ଗୋ ଉଦ୍ଭବ। ସଦାକାଳେ ବିଷ୍ଣୁଙ୍କର ହେବୁ ତୁ ଘରଣୀ, କଳେ ଧରି ବିଷ୍ଣୁ ତତେ କରିବେ ଭ୍ରମଣୀ। ତିନି ପୁରକୁ ଯେଣୁ କରିବୁ ଅଙ୍ଗୁଜାତ, ତେଣୁ ତ୍ରିପୁରତ ନାମ ହଇବ ବିଖ୍ୟାତ। ଆଦି ମାତା ଅଙ୍ଗୁ ଜୀବ ପରମକୁ କାଢ଼ି, ପ୍ରଳୟ କାଳରେ ତାକୁ ଦେଲୁ ତହୁଁ ଛାଡ଼ି। କରୁଥିଲା ଗର୍ଜନ ଯେ ପ୍ରଳୟର ଜଳ, ଦଶ ଦିଗ ଥିଲା ଧୂମମୟ ଅନ୍ଧକାର। ଆଦି ମାତା ଅଙ୍ଗ ଯହୁଁ ବିଷ୍ଣୁ କଲେ ଜାତ, ପୁଣି ହି ଲକ୍ଷ୍ମୀ ଦେବୀଙ୍କି କଲେ ସେ ସମ୍ଭୂତ। ଯେଉଁ ପରମାୟା ତାଙ୍କ ଶରୀରରୁ ଗଲେ, ପ୍ରଳୟ ଜଳ ମଧ୍ୟରେ ବିଶ୍ରାମ ସେ କଲେ। ସେ ମହାପ୍ରଳୟ ଜଳ ଶବଦ ରହିଲା, ଶୂନ୍ୟ ହୋଇ ଜଳ ରାଶି ଉଜ୍ଜଳ ଦିଶିଲା। ପୁଣି ଆଦି ମାତା ସଙ୍ଗେ ଲୀନ ହେଲେ ଯାଇ, ବିଷ୍ଣୁଙ୍କୁ ଦେଖି ପ୍ରଳୟ ଉପରେ ନ ବହି। ସଂହାରିଲେ ପ୍ରଳୟକୁ ଗର୍ଭ ଆଦି ମାତ, ବେନିପଦ ରସା ତଳେ ଲାଗିଲା ତ୍ୱରିତ। ରସା ତଳେ ଯହୁଁ ବେନି ଚରଣ ଲାଗିଲା, ଆଦି ମାତା ବଚନକୁ ସୁମରି କମଳା। ମୋର ଅମର ପାତାଳ ବିହାଣ ସେ କଲା, ପ୍ରଳୟ ଜଳ ରାଶି କ୍ଷଣକେ ଶୁଖିଗଲା। ଆଦି ମାତ ଅଙ୍ଗରୁ ଯେ ନିଜ ଜୀବ କାଢ଼ି, ମହାପ୍ରଳୟରେ ଜଳେ ଦେଇଥିଲେ ଛାଡ଼ି। ସେହି ଜୀବ ସିନା ତୁହି ଅଟୁ କମଳିଣୀ, ଆଦି ମାତା ବଚନେ ତୁ କଲୁ ପୁର ତିନି।
ଯହୁଁ ତିନି ପୁର ତୋର ଅଙ୍ଗ ଜାତୁ କଲୁ, ତ୍ରିପୁରା ବଲିଣ ନାମ ତହୁଁ ତୁ ବହିଲୁ। ସେ ଆଦି ମାତା ଜୀବନ ଅଟୁ ସିନା ତୁହି, ଏବେ ତତେ ପାତାଳେ ମୁଁ ଧରି ଅଛି ରହି। ସେହି ପରମ ସିନାଟି ଅଟଇ ଗମୁହିଁ, ଶୁଣିଲୁଟି ଯାହା ପଚାରିଲୁ ପ୍ରାଣ ସହି। ସେହି ଦିନୁ ପାତାଳେ ଗ ନିଜ ବାସେ ମୋର, ତୋର ସଙ୍ଗେ ଥାଇ ମୁଁ ଯେ କରଇ ବିହାର। ମୋର ଲୋମ ମୂଳୁ ତୁହୁଁ ଲକ୍ଷ୍ମୀ ହନ୍ତି ଜାତ, ତୋ ଅଙ୍ଗ ଅନେକ ସଖୀ ଜପତ ବିଖ୍ୟାତ। ଶୁଣିଲୁଟି ପ୍ରିୟ ସହି ଜଗତ ସର୍ଜନା, ତ୍ରିପୁରା ଜନ୍ମ ବୃତ୍ତାନ୍ତ ଆଗ ସୁଲୋଚନା। ଯେ ଅଟେ ତ୍ରିପୁରା ସଖୀ ସେହି ସିନା ତୁହି, ସେ ବିଷ୍ଣୁ ଅଟନ୍ତି ଯେହି ଅଟଇ ଗମୁହି। ମୋଠାରୁ ସକଳ ଦେବେ ହୋଇଛନ୍ତି ଜାତ, ସର୍ବଘଟେ ବାସ କରି ଚାଲେ ମୁଁ ଜଗତ। ମୁଁ ପରମ ବ୍ରହ୍ମ ତୁମ୍ଭେ ଜୀବ ଅଟ ସହି, ମୁଇଁ ଯହିଁ ଥିବି ଗ ତୁମ୍ଭେ ତହିଁ ଥିବ ରହି। ଜୀବ ପରମର କିଛି ନାହିଁ ଭେଦ ଭାବ, ପୁରୀଣ ସକଳ ଘଟେ କରିବା ଆନନ୍ଦ। ତୁମ୍ଭେ ଜୀବ ହୋଇ ସଖୀ ସର୍ବେ ଘଟେ ଥିବ, ମନ ଭାବେ ରହି ନାନା ସୁଖେ ବିଳସିବ। ମୁଁ ପରମ ବ୍ରହ୍ମ ସବୁ କରିବି ରଚନା, ସର୍ବଘଟେ ସାକ୍ଷୀ ରୂପେ ଦେଖୁଥିବି ସିନା। ସର୍ବଘଟେ ସାକ୍ଷୀ ରୂପେ ଦେଖୁଥିବି ମୁହିଁ, ମତେ ନୟନରେ ସଖୀ ଦେଖି ନାହିଁ କେହି। ଏମନ୍ତ ଶୁଣିଣ ଲକ୍ଷ୍ମୀ ଜଡ଼ିବେନି କର, ବଇଲେ ସଂଶୟ ପ୍ରଭୁ ନଗଲା ମୋହର। ସକଳ ଘଟରେ ଯେବେ ପୁରୀ ଅଛୁ ତୁହି, ତୁ ଦେଖୁ ନାହିଁ କି ତତେ ନ ଦେଖନ୍ତି କେହି। କେ ଯେବେ ତୁମ୍ଭକୁ କରି ନାହାନ୍ତି ଦର୍ଶନ, କିପରି ବା କଲେ ତୁମ୍ଭେ ରୂପ ନିରୂପଣ। ଏଥିରେ ସଂଶୟ ମୋର ଚିତ୍ତେ ଜନମଇ, କହ କହ ପ୍ରଭୁ ମତେ ସକଳ ଫିଟାଇ। ତବ ମୁଖୁ ଶୁଣି ଚିତ୍ତ ହଇବ ନିର୍ମଳ, କୁହ ଯେବେ ଦୟା ମତେ ଆହେ ଆଦି ମୂଳ। ଶୁଣି ଆନନ୍ଦେ କହନ୍ତି ଦେବ ଚକ୍ରପାଣି, କେତେ ଛନ୍ଦ କଥା ମତେ ପଚାର ସଜନି। କେବଳ ବିଷ୍ଣୁଙ୍କ ଭକ୍ତ ବିଷ୍ଣୁଙ୍କୁ ଚିହ୍ନନ୍ତି, ଭକ୍ତ ବିନା କେହି ତାଙ୍କୁ ଚିହ୍ନି ନ ନାହାନ୍ତି। ତେଣୁଟି ଭକ୍ତ ବତ୍ସଳ ନାମ ତାହାଙ୍କର, ଭକ୍ତଙ୍କର ହିତେ କହିଥାନ୍ତି ଜଳେ ବର। ଭକ୍ତ ବିନା ଅନ୍ୟ ବଶ ନୁହନ୍ତି ହରି, ଭକ୍ତ ପଦ ଚିହ୍ନି ସେନେ ଛନ୍ତି ହୃଦେ ଧରି। ଭକ୍ତ କଥା ସିନା ତାଙ୍କୁ ରଖଇ ବୃନ୍ଦନେ, ଭକ୍ତ ବିନା ଅନ୍ୟ କେହି ତାହାଙ୍କୁ ନ ଚିହ୍ନେ। ଭକ୍ତ ତାଙ୍କୁ ଦେଖେ ଆନ ନ ଦେଖଇ କେହି, ଭକ୍ତ ପ୍ରେମ ଭାବ ଆଦି ତୋହଠାରେ ନାହିଁ। ଏବେ ବିଷ୍ଣୁଙ୍କ କଳାରେ କୃଷ୍ଣ ହେଲେ ଜାତ, ତ୍ରିପୁରା ହଇଲେ ରାଧା ନାମରେ ବିଖ୍ୟାତ। ଯେ ରୂପେ ହଇଲେ ରାଧା କୃଷ୍ଣ ଏକ ଅଙ୍ଗ, ଶୁଣିଲୁଟି ସଖୀ ତାହା କହିଲି ତ ଆଗ। ତୁମ୍ଭରି ଲୋମରୁ ଜାତ ହଇଲା ତ୍ରିପୁରା, ସେ ତ୍ରିପୁରା ରାଧା ରୂପ ଧରି ବିହରିଲା। ସଂସାରେ ରାକ୍ଷାସେ ଯେଣୁ ପ୍ରବଳ ହଇଲେ, ଦେବତାଏ ଭୟ ପାଇ ମତେ ସୁମରିଲେ। ତାହାଙ୍କ ଆକୁଳ ମୁହିଁ
ସହି ନ ପାରିଲି, ତେଣୁ କୃଷ୍ଣ ରୂପ ଧରି ଗପେ ଜନମିଲି। ରାଧା ଯେନେ ଜାତ ହେବେ ଶୁଣିଲୁ ମୃଗାକ୍ଷୀ, କୃଷ୍ଣ ରୂପେ ସେହୁ ରାଧା ନିପମୂଳେ ଅଛି। ମୋହନ ମୁରଲି ଧରି ଫୁଙ୍କେ ଘନ ଘନ, ସେହି ମୁରଲି ଶବଦ ମହେ ତ୍ରିଭୁବନ। ବଜାଉଛି ମୁଁ ମୋହନ ବାଦ୍ୟ ରାଧା ରୂପେ, ମୋର ଅମର ପାତାଳେ ସେଇ ହସେ କମ୍ପେ। ଏବେ ତ ମନରୁ ଭୟ ଛାଡ଼ କମଳିଣୀ, ସେହି ରାଧା କୃଷ୍ଣ ଲୀଳା କରନ୍ତି ମେଦିନୀ। ଲକ୍ଷ୍ମୀ କି ଏମନ୍ତ କହି ଜଗ ନିଦ୍ରା ଗଲେ, ଶୁଣନ୍ତେ କମଳା ମନୁ ଭୟ ଦୂର କଲେ। ପୟରେ ଚାପନ୍ତି ଲକ୍ଷ୍ମୀ ଧୀର ଧୀର କରି, ଅନନ୍ତ ପରେ ଶୟନ କଲେ ଦେବ ହରି। ବୀଣା ଧରି ସରସ୍ୱତୀ କଲେ ନୃତ୍ୟ ଗୀତ, ନିଶ୍ଚିନ୍ତେ ଶୟନେ କଲେ ପ୍ରଭୁ ଜଗନ୍ନାଥ। ବାସୁକୀ ପଦ୍ମ ଚରଣେ ତଳେ ରହିଥିଲା, ବିଷ୍ଣୁ ମୁଖୁ ଶୁଣି ମନୁ ଭୟ ଦୂର କଲା। ଏଥୁ ଅନ୍ତେ ପରୀକ୍ଷିତ ନୃପ ଚୂଡ଼ାମଣି, ଶୁକ ମୁନି ପାଦ ତଳେ ପଡ଼ି କହେ ବାଣୀ। ହରିବଂଶ ବାଣୀ ଏ ଯେ ଚିତ୍ତବଦ୍ଧ ଗୀତ, ଶୁଣିଲେ ତୃପତ ନିଶ୍ଚେ ହେଉଅଛି ଚିତ। ରାଧା ନାମ ଏଥେ ମୁନି ହୋଇଛି ଭକତ, ସୁର ନରେ ଦୁର୍ଲଭ ଏ ସାକ୍ଷାତ ଅମୃତ। ସୁଧାମୟ ବାଣୀ ଏ ଯେ କହିଲ ଏ ମୁନି, କୃତାର୍ଥ ହୋଇଲି ଆଜି ତବ ମୁଖୁ ଶୁଣି। ଅଚ୍ୟୁତ ଦାସ କହଇ ପ୍ରେମ ଭକତିରେ, ପଢ଼ି ଶୁଣି ଚିତ୍ତବଦ୍ଧ କର ସୁଜ୍ଞାନରେ। ସ୍ୱର୍ଗର ଅମୃତ ୟାକୁ ସମାନ ନୁହଁଇ, ଗତି ମୁକତି ନିଶ୍ଚୟ ଏଥିରେ ମିଳଇ।